ମକର ସଂକ୍ରାନ୍ତି ଉପଲକ୍ଷେ ଐତିହାସିକ ବାଲି ମକର ମହୋତ୍ସବ ଉଦ୍ଘାଟିତ। ଚଳଚଞ୍ଚଳ ବାବା ସିଂହନାଥଙ୍କ ଶୈବପୀଠ। ଆଜିଠାରୁ ଆରମ୍ଭ ହୋଇଛି ବାଲି ମକର ମହୋତ୍ସବ। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ମହାନଦୀ ବାଲୁକା ଶଯ୍ୟାରେ ବିଜେ ବାବା ସିଂହନାଥ ଦେବଙ୍କ ପୀଠରେ ଐତିହ୍ୟପୂର୍ଣ୍ଣ ପ୍ରସିଦ୍ଧ ବାଲି ମକର ମହୋତ୍ସବ ଉଦ୍ଘାଟିତ ହୋଇଛି। ସେଥିପାଇଁ ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଆଠଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ମହୋତ୍ସବ କମିଟି ସଭାପତି ଗୋପୀନାଥପୁର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ସାହୁ ଯୋଗଦେଇ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପର୍ଯ୍ୟଟକ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ଅତିଥିମାନେ ମହୋତ୍ସବ ମଣ୍ଡପରେ ଯୋଗଦେଇ ଏହି ପୁରାତନ ପଥର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି କିପରି ଦେଶ ବିଦେଶରେ ପରିଚିତ ହେବ, ତା ସହ ଆଗାମୀ ଦିନରେ କିପରି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ବିଷୟରେ ମତ ପ୍ରକାଶ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାବା ସିଂହନାଥଙ୍କ ଶୈବପୀଠକୁ ମକର ମହୋତ୍ସବ ଉପଲକ୍ଷେ ଏବଂ ବାବା ସିଂହନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଓଡ଼ିଶାର ଦୂରଦୂରାନ୍ତରରୁ ବ୍ୟବସାୟୀମାନେ ଆସି ନିଜ ନିଜର ବ୍ୟବସାୟ ପାଇଁ ମହାନଦୀ ବେଳାଭୂମି ବାଲୁକା ବକ୍ଷରେ ପସରା ମେଲାଇଥିଲେ। ଶ୍ରଦ୍ଧାଳୁମାନେ ଘରକରଣା ସାମଗ୍ରୀ କିଣିବା ସହ ସାଂସ୍କୃତିକ ମହୋତ୍ସବର ମଧ୍ୟ ମଜା ଉଠାଇଥିଲେ। ଆଜିଠାରୁ 5 ଦିନ ଧରି ଚାଲିବାକୁ ଥିବା ମକର ମହୋତ୍ସବ ଦେଖିବା ପାଇଁ ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଯେପରି ମହାନଦୀ ପଠାରେ କିଛି ଅଘଟଣ ନ ଘଟେ, ସେଥିପ୍ରତି ଓଡ୍ରାଫ୍ ଟିମ୍, ଦମକଳ ବାହିନୀକୁ ସଜାଗ ରଖାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ସହ 5 ଦିନ ଧରି ସୁରୁଖୁରୁରେ ଯାତ୍ରା ସମ୍ପାଦନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଆଠ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇତିମଧ୍ୟରେ ଐତିହ୍ୟପୂର୍ଣ୍ଣ ବାଲିମକର ମହୋତ୍ସବକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 14 ଲକ୍ଷ ଟଙ୍କା ବ୍ୟୟରେ ଗୋପୀନାଥପୁର ଠାରୁ ବାବା ସିଂହନାଥଙ୍କ ଶୈବପୀଠକୁ ଯିବା ପାଇଁ 3 କିଲୋମିଟର ମାଟି ରାସ୍ତା ମହାନଦୀର ବାଲୁକା ବକ୍ଷରେ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରଖାଯାଇଛି। ମକର ମେଳା ଲାଗି ସମୟ ଅନୁଯାୟୀ ବାବା ସିଂହନାଥଙ୍କ ଦେବନୀତି ସରିବା ପରେ ଶ୍ରଦ୍ଧାଳୁ ବାବା ସିଂହନାଥଙ୍କୁ ଦର୍ଶନ କରିଥିଲେ। Bureau report, Gurukrupa TV dot in.